ହ୍ୟାଲୋ ପିଲାମାନେ ଆମେ ଜାଣିଛେ ଗୋଟେ ସୁସ୍ଥ ପରିବେଶ ପାଇଁ ଗଛ ହେଉଛି ନିତ୍ୟାନ୍ତ ଆବଶ୍ୟକ ଜିନିଷ ଗଛ ଆମକୁ ଅମ୍ଳଜାନ ଦିଏ ଛାଇ ଦିଏ ତା'ର କାଠରୁ ଆମେ ବିଭିନ୍ନ ଆସବାବ ଜିନିଷ ତିଆରି କରୁ ଔଷଧ ତିଆରି ହୁଏ ଗଛ ତାର ମିଠା ମିଠା ଫଳ ଦିଏ ତା ଫୁଲର ବାସନରେ ସମସ୍ତଙ୍କୁ ଆନନ୍ଦ ଦିଏ ଗଛ ଯୋଗୁଁ ଠିକ୍ ଟାଇମ୍ରେ ବର୍ଷା ହୁଏ ତାହେଲେ ଗଛ ହେଉଛି ଆମର ଏକ ଉପକାରୀ ବନ୍ଧୁ ନାହିଁ ତେଣୁ ଗଛକୁ ଆମେ କାଟିବା ଉଚିତ ନୁହେଁ ଗଛ ଲଗାଇବା ଉଚିତ ଚାଲ ଏଇ ଗଛ ବିଷୟରେ ଆମେ ଏକ କବିତା ଆଜି ପାଠ କରିବା କବିତାର ଶୀର୍ଷକ ହେଉଛି ଗଛ ଓ କାଠୁରିଆ ଏହାର କବି ହେଉଛନ୍ତି ନନ୍ଦକିଶୋର ବଳ ଦେଖ ରହରେ କାଠୁରିଆ ନ ପକାହାଣୀ

ଦେଖ ଯେତେବେଳେ ଗୋଟେ କାଠୁରିଆ ଗୁଢାଡ଼ି ଧରି ହାତରେ ଗଛଟିଏ କାଟିବାକୁ ଆରମ୍ଭ କରିଛି ସେହି ସମୟରେ କବି ଆସି ତାଙ୍କୁ ବାରଣ କରୁଛନ୍ତି କ'ଣ କହୁଛନ୍ତି ରହିଯା କାଠୁରିଆ ଗଛଟିକୁ ତୁ ହାଣେ ନାହିଁ ଏ ଗଛଟିର କାହାଣୀ ତୁ ଟିକେ କାନ ଦେଇ ଶୁଣ ଏ ଗଛରେ ପଛେ ବାସନା ଫୁଲ ନ ଫୁଟୁ ବାସ୍ନା ଫୁଲ ପଟେ ସମସ୍ତଙ୍କୁ ମହ ଚାରିଆଡ଼େ ମହକେଇ ନ ଦେଉ ଏ ଗଛରେ ମଧୁମଖିକା ମହୁମାଛି ପଛେ ବସା ନବାନ୍ଧୁ କି ମଧୁକାଳରେ ବସନ୍ତ ଋତୁରେ କୋଇଲି ଆସି କୁହୁ କୁହୁ ତାନେ ଗୀତ ନ ଗାଉ ଆଉ କ'ଣ ଏଇ ଫୁଲଭରା ଡାଳରେ ବସି ଗୀତ ନ ଗାଉ ଆଉ ଏ ଗଛ ଆମକୁ ମିଠା ମିଠା ଫଳ ପଛେ ନ ଦେଉ ଇଏ କ'ଣ କରୁଛି ନା ଖରାବେଳେ ବାଟୁଟିଏ ଗଲାବେଳେ ଥକି ଯାଇ ହାତରେ ଟିକେ ବିଶ୍ରାମ ନେଉଛି ଏ ତାକୁ ତାର ଛାଇ ପ୍ରଦାନ କରୁଛି ବୁଝିଲା ଛାଡ଼ିଯାଅ କାଠୁରିଆ ନ ପକାହାଣି ଶୋଣ କାନ ଡେରି ଥରେ ଗଛ କାହାଣୀ କାଠୁରିଆ ନ ହାଣ ସେ ଗଛର ହରହ ତାହାକୁ ଲଗାଇ ଗଲେ ପିତୃ ପିତାମହ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର କେତେ ଝିଅ ପୁଅ କେତେ ଜାତ ବିଭାଘର ମନେ ପଡ଼େ ପିଲାଦିନେ ହାରିମୂଳରେ ଖେଳୁଥିଲି ମୁଁ ଖେଳ ସାଥି ଗହଳରେ କ'ଣ କହୁଛନ୍ତି ତାକୁ ନା କାଠୁରିଆ ହାଣ ନି ସେ ଗଛ ଛାଡ଼ିଯା ଶୁଣ ଆଉଥରେ କହୁଛି ଏ ଗଛର କାହାଣୀ ଏ ଗଛକୁ ଆମ ପିତୃ ପିତାମହ ଲଗେଇଗଲେ ପିତୃ ପିତାମହ ପିତା ପିତୃ କହିଲେ ପିତା ପିତାମହ କହିଲେ ପିତାଙ୍କ ପିତା ଜେଜେ ଆମ ଏହାକୁ ମୁଁ ପିତା ବା ଜେଜେବା ପାଇଁ ଏ ଗଛକୁ ଲଗାଇ ଦେଇଛନ୍ତି ଏ ଗଛ ମୋ ଛୋଟବେଳରୁ ମୋତେ ଦେଖି ଆସୁଛି ଆମର କେତେ ଦୁଃଖ ସୁଖ ସବୁ ଦେଖିଛି ପୁଅ ଝିଅ କେତେ କୁନି କୁନି ପୁଅ ଝିଅ ହୋଇଛନ୍ତି ତା ଆଗରେ କେତେ ଯାତ୍ରା ଦେଖିଛି କେତେ ମେଳା ଦେଖିଛି କେତେ ବିଭାଗର ବି ଏ ଦେଖିଛି ଆଉ ଛୋଟବେଳେ ମୁଁ ଆମୂଳରେ କେତେ ସାଙ୍ଗସାଥିମାନଙ୍କ ସହ ଖେଳୁଥିଲି ସବୁ ଏ গছ দেখিছি বুঝিলা আরি মূলরে মু ছোট বেলে সাঙ্গ সাথী মেলরে খেলুথিলি ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼େଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ କାଠୁରିଆ ନହାଣ ସେ ଗଛର ହରହ ଦେଖିଅଛି ଏ ଗଛ ମୋ ପିତୃ ପିତାମ ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ ଥାଉ ମୁଁ ଜୀବନ ଗଛ ନ ପାରିବ ହାଣି ଆଉ କ'ଣ କହୁଛନ୍ତି ଦେଖ ମୁଁ ବାଲ୍ୟ କାଳ ଯେତେବେଳେ ଆସିଗଲା ମୋର ମୋ ଛୋଟରୁ ବଡ଼ ହୋଇଗଲି ମୁଁ ଏବେ ଏ ଗଛର ଛାଇ ତଳେ ବସିକି ବହି ପଢ଼ୁଛି ପୋଥି ପଢ଼ୁଛି ସେଥିପାଇଁ ତୁ ଏ ଗଛକୁ ହାଁନି ଏ ଗଛ ମୋ ବାପାଙ୍କୁ ଦେଖିଛି ମୋ ଜେଜେବାପାଙ୍କୁ ଦେଖିଛି ଆମ କେତେ ମୋ ଛୋଟବେଳରୁ ସମସ୍ତ ଦୁଃଖ ସୁଖର ସାଥୀ ହୋଇ ଏ ଗଛ ମୋ ସହ ଅଛି ତେଣୁ ମୋ କଥାମାନ ଏ ଗଛକୁ ହାଣିନି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁ ଏ ଗଛକୁ ହାଣି ହାଣିବାକୁ ତୋତେ ଦେବି ନାହିଁ ପୂର୍ବ ଆକାଶ ସୂର୍ଯ୍ୟ ଉଦୟ ପ୍ରଭାତରେ ଉଠନ୍ତି ପକ୍ଷୀ ରାବିଏ ହାରି ଡାଳରେ ଯାଅ ଯାଅ କାଠୁରିଆ ଏ ଗଛ ନହାଣି ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ ସକାଳୁ ସକାଳୁ ପୂର୍ବ ଆକାଶରେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ପ୍ରଭାତରୁ ପକ୍ଷୀମାନେ ଏ ଗଛରୁ କ'ଣ କରନ୍ତି ରାବ ଦେଇ ଖାଦ୍ୟ ଖୋଜିବାକୁ ଉଡ଼ିଯାଇଥାନ୍ତି তু যা এ গছরে এ গছ কত পক্ষী মানুষ এটি আশ্রয় দিয়েছি তা ডালে তুই এ গাছ হাণিনি মো কথমান এ কেবে গাছ কু কে হাণবু দেবিন সত্য অটে মোর জীবন এটা সত্য করছি মুতে এ গাছ কেমন হাঁবাকে দেবেনাই মো কথা মান তু এ গছক হাণনি যা বুঝলাম